ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ନେଇ ବିଜେପି ପକ୍ଷରୁ କୃଷକ ମୋର୍ଚ୍ଚା ପକ୍ଷରୁ ଏହାକୁ ସମାଲୋଚନା କରାଯାଇଛି। ବିଜେଡିକୁ ପ୍ରଦୀପ ପୁରୋହିତ ସଦାସଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ନବୀନ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ବରଯାତ୍ରୀ ଗଲା ଭଳି ଜିଲ୍ଲା ଗସ୍ତ କରୁଛନ୍ତି। ତେବେ ସୈନ୍ୟ ସାମନ୍ତଙ୍କୁ ନେଇ ନୂଆପଡ଼ାରେ ମଣ୍ଡିରେ ପଡ଼ିଥିବା ଧାନ କେବେ ଉଠିବ ତାର ଉତ୍ତର ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଅଭାବୀ ବିକ୍ରି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନି କାହିଁକି? ଏଯାଏଁ ଲୋୟର ଇନ୍ଦ୍ର ଶୁକ ତେଲରେ କେନାଲ କାମ ସରିନି। ଯଦି ଚାଷୀଙ୍କ କ୍ଷେତକୁ ପାଣି ଯାଇନି ତେବେ ଉଦ୍ଘାଟନ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଉଦ୍ଘାଟନ ପାଇଁ ଏତେ ତରତର କାହିଁକି? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏ ପ୍ରହସନ ଚାଲିଥିବା ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ କେନ୍ଦ୍ର ପଇସାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଫିତା କାଟିବାରେ ବ୍ୟସ୍ତ ବୋଲି ମଧ୍ୟ ଯାହା ପ୍ରଦୀପ ପୁରୋହିତ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନୂଆପଡ଼ା ଜିଲ୍ଲାରେ ଅନେକ ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଅତୀତରେ ବୋଧେ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ବରଯାତ୍ରୀ ଗଲା ଭଳିଆ କୌଣସି ଜିଲ୍ଲା ଗସ୍ତ କରୁନଥିଲେ। ସୈନ୍ୟ ସାମନ୍ତ ଧରି ବରଯାତ୍ରୀ ଗଲା ଭଳିଆ ସବୁ ମନ୍ତ୍ରୀ ସବୁ ବିଧାୟକ ଛାଉଣି ତିଆରି କରିଦେଉଛନ୍ତି ଏବଂ ଏହାର ପଛରେ ଉଦ୍ଦେଶ୍ୟ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ପଚାରିବାକୁ ଚାହୁଁଛି। ଆପଣ ନୂଆପଡ଼ା ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ସାରା ରାଜ୍ୟ ବୁଲିପାରନ୍ତି, କିନ୍ତୁ 21 ବର୍ଷର ଶାସନ ଭିତରେ ଆଜି ସବୁଥିରୁ ବଡ଼ ପ୍ରସଙ୍ଗ ଅଛି ଯେ ଚାଷୀମାନଙ୍କର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ପଶ୍ଚିମାଞ୍ଚଳରେ ଦେଖିବେ, କୋଷ୍ଟାଲ ବେଲ୍ଟରେ ଦେଖିବେ। ଜଗତସିଂହପୁରରେ ଚାଷୀମାନଙ୍କର ମାର୍ଚ୍ଚ 5ରୁ ତାଙ୍କର ସରିଗଲା, ଜିଲ୍ଲାପାଳ ଅଫିସରେ ଧାନ ବସ୍ତା ପକାଇଛନ୍ତି, ଜିଲ୍ଲାପାଳ ଉପଜିଲ୍ଲାପାଳ ଅଫିସରେ ରାସ୍ତାରେ ଧାନ ପଡ଼ିଛି। ଓଡ଼ିଶା ସରକାର 27 ତାରିଖ ଦିନ ବିଧାନସଭା ସର୍ବଦଳୀୟ ବୈଠକରେ ସରକାର ଘୋଷଣା କଲେ ଯେ ଗୋଟିଏ ବସ୍ତା ମଧ୍ୟ ଧାନ ଚାଷୀଙ୍କର ରହିବନି, ଓଡ଼ିଶା ସରକାର କିଣିବେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରନ୍ତୁ ଯେ ଏ ଧାନ ଯେଉଁଟା 27 ତାରିଖ ଦିନ ସର୍ବଦଳୀୟ ବୈଠକରେ ସରକାର ଘୋଷଣା କରିଥିଲା ଯେ ଗୋଟିଏ ବସ୍ତା ବି ଧାନ ରହିବ ନାହିଁ, ନୂଆପଡ଼ା ଜିଲ୍ଲାରେ ପ୍ରତି ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ତାକୁ ନ ଉଠାଇକି ନୂଆପଡ଼ା ଗସ୍ତ କଲେ ଚାଷୀଙ୍କର କ'ଣ ଲାଭ ହେବ?